ଆଜି ହେଉଛି ଗରଭଣ ସଂକ୍ରାନ୍ତି ବା ଖାଡ଼ିମରା ସଂକ୍ରାନ୍ତି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଏ ମିନି ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ଗରଭଣ ସଂକ୍ରାନ୍ତି ବା ଖାଡ଼ି ପୂଜା ସଂକ୍ରାନ୍ତି। ଆମର ଏ ପ୍ରଥା ନା ପୂର୍ବପୁରୁଷରୁ ରହି ଆସିଛି। ଘରର ପୁରୁଷ ଲୋକମାନେ ମା ବୃନ୍ଦାବତୀ କିମ୍ବା ଘରର ମୁଖ୍ୟ ଦ୍ୱାର ସାମ୍ନାରେ ରଖି ପୂଜା କରି ବିଲରେ ପୋତିଲେ ଫସଲ ଭଲ ହୁଏ। ଆଜି ଯେହେତୁ ବାବାଙ୍କ ଦେହ ଖରାପ, ସେଥିପାଇଁ ମା ତାଙ୍କର ପୂଜା କରୁଛନ୍ତି। ଏହାର ଭୋଗ ନା ତାଳସଜରେ ଲାଗେ। ଆମର ଯେହେତୁ ତାଳସଜ କମ୍ ଅଛି, ସେଥିପାଇଁ ମା ତାଳସଜ କଦଳୀ ମିକ୍ସ କରି ଭୋଗ ଲଗାଇଦେଲେ। ମା ତାଙ୍କର ପୂଜା କରିସାରିଲା ପରେ ପ୍ରଥମେ ୟାକୁ ଠାକୁରଙ୍କ ପାଖରେ ରଖିଦେଲେ। ଦେନ୍ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଖୋସି ଚାଷ ଜମିରେ ନେଇ ପୋତିଦେଲେ। ଆଜି ନା ସାତ ଶାଗ ହେବାର ପ୍ରଥା ଅଛି। ମୁଁ ନା ସେସବୁକୁ ଧରି 2-4ଟା ଫଟୋ ଉଠାଇଦେଲି। ଆଉ ମା ତାଙ୍କର ହସିଲେ, କହିଲେ ତୁ ତ ପୋତିବାକୁ ଯିବୁନୁ, ଆଉ ସେସବୁ କାହିଁକି ଧରୁଛୁ ଯେ, କ'ଣ ଭିଡ଼ିଓ ବନେଇବା ପାଇଁ? ଆଜି ନା ଯେଉଁମାନେ ଖାଡ଼ି ପୋତିଥିବେ ସେମାନଙ୍କ ପାଇଁ 7 ଶାଗ 7 ପରିବା ରୋଷେଇ ହେବାର ପ୍ରଥା ଅଛି। ଏଇଟା ନା କେବଳ ମୋ ଶାଶୁଘର ପଟରେ, ମୋ ବାପଘର ପଟରେ ନାହିଁ। ଆପଣଙ୍କ ସାଇଡ଼ରେ ଏ ପ୍ରଥା ଅଛି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।